काय काय कनो ते तरसे जोर देत असते तसे कॅमेरा अगर हात देना नाही नाही ता करत पुरा ये कोणते तळ कशी लागे बैग बसरे ए बैग रे करनो नाही तळ कुठे खास अलमिराचा सोड नाही ସେଇଠି ବୟ ଆଲମିରା ପଛ ଗୋଟେ କରିଥିବ ନା ଏବେ ଏଟା କାଢୁନୁ ବ୍ୟାଗ କାଢିବାରେ କହୁଛି ନାଇଁ ନାଇଁ କାଢୁନୁ ସବୁ ଇଆଡ଼େ ସେଇଠି ନାହିଁ ମୁଁ ଏମିତି କାଲି ଭୋଜି କହୁଛନ୍ତି ରହିଲାଣି କମଜୋର ଯାବିଉ ବର୍ତ୍ତମାନ ମାଷ୍ଟର ମୁନା ଗ୍ଲୋଭ୍ସ ଲଗାଉଛନ୍ତି ପେଚାକୁ ଧରିବା ପାଇଁ ଓଲଟିଆ ପଡ଼ିଯାଇଛି ଏଇଟା ପେଚା ନା ଦେଖାଉଛି ଏଇଟା ରବି ପକ୍କର ଦେଇବାଟା ଦେଖ ଏଇଟା କଣ ଏ ରୁମା ଯା ମୁଁ ବି ତାର ଗୋଟେ ଫଟୋ ଉଠେଇଦେବି କହୁଛନ୍ତି ଗରୁଡ଼ ପରି ଏଇଟା ହେଇଛି ଏଇଟା ଏଇଟା ଦେଖିବାକୁ ପଡିବ ଏଇଟା ତୁ କମେ ଆମ ମୁହଁରେ ଆସି ପଶୁ ଚାହିଁଛି କି ଜଳ ଜଳ କି ବୋଉ ଦେଖିବେ ବୋଉ ଗୋଟେ ଦେଖିବେ କାଲି ତ ବୁଧବାରେ ଗରୁଡ଼ ପକ୍ଷୀ ଭଳିଆ ଲାଗୁଛି ହଁ ଟିକେ ଦେଖ ଟିକେ ମତେ ଲାଗୁନି ପେଚା ମୁଣ୍ଡା ତା ଆଖି ଗୋଟେ ଗୋଲ ଗୋଲ ପେଚା ତମେ ତ ଦେଖୁଛ ପଢୁଛ ପେଚା କି ଗରୁଡ଼ ପକ୍ଷୀ ଫଟୋ ଉଠେଇଛ ତୁ ଦେଖିବ ଗଲେ ସେ ଶୋଇପଡ଼ିଲାଣି ଗୋଟେ ଆସିଲାରୁ ଗରୁଡ଼ ପକ୍ଷୀ ଭଳିଆ ଲାଗୁଛି ଗରୁଡ଼ ତ ତାକୁ ନିଦ ଲାଗୁଛି ଆଖି ମୁଜି ହଉଛି ତ ଦେଖନ୍ତୁ ତା ମୁହଁଟା ରହିଛି ପୁରା ହିନ୍ଦୀ ଥଣ୍ଟା ମକା ଅଛି ଗରୁଡ଼ ପକ୍ଷୀ ଟିଏ ଏଇଟା ଗରୁଡ଼ ପକ୍ଷୀ କାହିଁକି ଇଣ୍ଡିଆ ଥରେ ଟିଭିରେ ଗୋଟେ ଦେଖଉଥିଲା ଯେ ଯୋଉ କୋଉ ମନ୍ଦିର ନା କୋଉଠି ପଶିଥିଲା ବୋଲିକି ମୁଁ ଏଇଟା ଦେଖିଛି ତ ସେଇଥିପାଇଁ କହିଲି ନିଦ ଲାଗିଯାଉଛି ତା ଦେହ ପେଟ କଣ ଯାଉଛି ମୁଁ ଏ ଧରିଛି ତ ଗୋଡ ଗୋଡ ଦେଖନ୍ତୁ ଇଏ ହଉଛି ଗୋଟେ ବିରଳ ପକ୍ଷୀ ଆଉ ୟାକୁ ଆମେ କାଲି ଆମ ପଡ଼ିଶା ଘର କାନୁ ଜଣେ ହବ ତାଙ୍କ ଘରୁ ରେସ୍କ୍ୟୁ କରିଥିଲୁ ଆଉ ୟାକୁ ଭାବୁଛି ଫରେଷ୍ଟ ବାଲାଙ୍କୁ ଦେବି ବୋଲି
ଆପଣମାନେ ଥରେ ଦେଖନ୍ତୁ ଏଇ ଜିନିଷକୁ। ଏଇ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଚାକିରି କରିଛନ୍ତି ଆମ ଗାଁରେ, ମୋ ପୁତୁରା ହେବ। ଆଉ ତା ଜରିଆରେ ଫରେଷ୍ଟବାଲାଙ୍କୁ ଜଣେଇଛୁ, ସେ ଆସୁଛନ୍ତି ନେଇକି ଯିବେ। ଆଉ ଆମ ଗାଁ ଲୋକ ସମସ୍ତେ ଆସୁଛନ୍ତି, ଆମେ ଡକେଇଛୁ, ଫରେଷ୍ଟ ଆସୁଛନ୍ତି। ଆଉ ଡିପାର୍ଟମେଣ୍ଟ ଏଇଟା ତାଙ୍କୁ ଦେଇଦେବୁ, ସେ ତାକୁ ନନ୍ଦନକାନନ ପଠେଇବେ, କ'ଣ କରିବେ ନେବ ଆସନ୍ତୁ। ଧରା ହେଲା ତମର, ତମକୁ ଆଇଥିଲ ଧରା ହେଲା ଧରିଦିଅ।